ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ମୋ ପୁଅର ମୁହଁଟା କାହିଁ ଶୁଖିଛି, ମୁଁ କହୁଛି ଆଗକୁ। ଏଇଠି ମୋ ସ୍ୱାମୀ ଡ୍ୟୁଟି ବାହାନା କରିକି ରାତିରେ ହିଁ ଉଠିକିରି ପଳାଉଛନ୍ତି, କାଳେ ତାଙ୍କୁ ଘରର କାମ କରିବାକୁ ପଡ଼ିବ ବୋଲି। ଏଇଠି ମୋ ପୁଅ ଭାବୁଛି, ବାବା ସିନା ଖସି ପଳେଇଲେ, ମୁଁ ଏବେ କ'ଣ କରିବି? ନିତ୍ୟକର୍ମ ସାରି ମୁଁ ସକାଳେ ଠାକୁର ପୂଜା କରିଥିଲି। ତାପରେ ତାଙ୍କୁ କହିଥିଲି ସୁଖ ଶାନ୍ତିକୁ ଆମ ଘରକୁ ପଠାଇଦେବେ, କିନ୍ତୁ ସେ ଆମ ଘର ଠିକଣା ନ ଦେଇ ଆଉ କାହା ଘର ଠିକଣା ଦେଇଦେଇଛି। କଣ୍ଟାକୁ ଯେମିତି କଣ୍ଟାରେ କଢ଼ାଯାଏ, ସେଥିପାଇଁ ମୋତେ ଥଣ୍ଡା ହେଇ ମଧ୍ୟ ମୁଁ ପଖାଳ ଖାଇ ବସିଛି। कौन है ये लोग? कहां से आते हैं ये? ଖାଇବା ସାରି ମା ପୁଅ ଯାଇଥିଲୁ ଟିକେ ବାହାରେ ବସିବା ପାଇଁ। ଘର କାମ ଏତେ କରି କରି ମୋ ପୁଅ ନିଜେ ଜାଣିପାରୁନି ହସିବ କି କାନ୍ଦିବ। ଦେଖନ୍ତୁ ସେ କେମିତି ହସୁଛି। ସରି ସାଙ୍ଗମାନେ, ଜୋକ୍ କରିଥିଲି। ମୋ ପୁଅର ଗୋଡ଼ରେ ଭିକ୍ସ ଲଗାଇ ଦେଉଥିଲି, ସେଥିପାଇଁ ସେ ହସୁଥିଲା। ତାପରେ ସନ୍ଧ୍ୟାବେଳେ ସେ ପିଠା ଖାଇବ କହିବାରୁ ତାକୁ ଅଟା ପିଠା କରିଦେଇଥିଲି। ସେ ବସିକି ଏଇଠି ଖାଉଛି। ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥିବ, ଟେକା ଫୋପାଡ଼ିଲା ଭଳି ମୋ ମୁହଁକୁ ଲାଇକ୍ ଗୋଟେ ଗୋଟେ ଫୋପାଡ଼ି ଦେବେ।